नमस्कार आम विशेष आलोचना मत को स्वागत करुच्छी मुझ चिन्मयी मत आज आलोचनार विषय वस्तु रही अनफिट बस को ना कथा हो वर्तमान केन्द्र सरकार पक्षर 10 वर्षर अधिक पुरा डीजेल बस को हटावा निर्देश हो राज्य परिवहन संस्था अधीन चलुवा बस गुड़िक हटव 25 राज्यर परिवहन संस्था को केन्द्र निर्देश हो 25 राज्यर परिवहन संस्था अधीन 32,062 बस हटावाक निर्देश हो 15 वर्षर अधिक होते बस गुड़िकर नवीकरण पूर्व दिल्ली बेंगालुरु कोलकाता हैदराबाद और सूरत में हटी सारी इलेक्ट्रिक बस व्यवहार बढ़ावाई निर्देश अंगराकाम्ल निर्गम को नहीं धार्य लक्ष्य हासिल हो तबे दिल्ली बेंगालुरु कोलकाता हैदराबाद और सूरत में वर्षर अधिक पुराणा डीजेल बस रास्तु हटावाक केन्द्र निर्देश वायु प्रदूषण रोकवाई केन्द्र कड़ा नजर रही है बाबद्रे आलोचना करने कौन रही पूरा घटना आम सहित दिल्ली जोड़ी होती आम प्रतिनिधि गगन विश्वास जोड़ी होती गगन निश्चिंत भाव में बर्तमान ये खबर शुण्वापर समस्त मन में ये प्रश्न थी जे वास्तविक प्रत्येक बस बा डीजेल बस जो गुड़िक 10 वर्षर अधिक है सेगुड़ी हटा ना केवल सरकार अंडर सिटी बस गुड़िक हटा हाँ देखो निश्चित भाव राज्य परिवहन अधीन कथा कहले निश्चित भाव प्रथम राज्य सरकार जो निजस्व बस गुड़िक रही जमीक okay. देखिए बर्तमान सबु स्टेट रे सिटी बस चलती या सहित जमीक हिमाचल गवर्नमेंट कथा कहतु उत्तराखंड कथा कहतु किड़शार देखिए USRTC अंडर अनेक गुड़े बस चलती हिमाचल गवर्नमेंट अधीन तार जो रिमोट एरिया रही से कम्युनिकेशन गैप को वृद्धि करने निजस्व सरकारी बस रही तेणु सर्वप्रथम केन्द्र सरकार राजस्व परिवहन निगम अर्थात राज्यर जो निजस्व बस गुड़िक रही रिप्लेसमेंट करने ये नियम निश्चित भाव समस्त लागू होती किंतु प्रथम सरकार जब इनिशिएटिव नेबे ताले हुए तो प्राइवेट जो बस मालिक मान रही बस संघ मान रही हुए तो या द्वारा इंस्पायर हो पारती किंतु सर्वप्रथम सरकार को ही ये निर्देश रही कहीं देखिए जो आम सिटी बस गुड़िक चलू कि अनेक जो बस गुड़िक चलू राज्य में देखिए तार प्रॉपर मेंटेनेंस अनेक समय हुए जेहेतु सरकार अधीन रोचे एवं विभिन्न समय कंट्राक्ट दे तेणु जो मैंने कंट्राक्ट नौने कौटना कौटी गाड़ी को गाड़ी इंजन कथा कहतु गाड़ी इंजन ऑयल कथा कहतु अनेक जो गाड़ी जो मेंटेन पॉलिसी रही कौटना कौटी ठीक भाव में अनुपालित तो हुए ना जहाँफल तार जो 15 वर्ष डेडलाइन रही तेणु बर्तमान केन्द्र सरकार विचार को नौते अनेक जगार 10 वर्ष पर पल्यूशन क्रिएसन करवा आरंभ करदे तेणु से प्राइमरी स्टेज में बर्तमान सब राज्य को कहुई देखिए मे मसने 5,000 अधिक इलेक्ट्रिक बस गुजरात कथा कहतु दिल्ली कथा कहतु अनेक स्टेट बर्तमान इनिशिएटिव नहीं कि इलेक्ट्रिक व्हीकल को प्रमोट कर दिल्ली में देखिए दीदी बर्तमान सेंट्रल गवर्नमेंट से अर्थ दौर केन्द्र सरकार से अर्थ सहायता जोगे दौरान दिल्ली में जो भाव 100 कोटी अधिक टंका दिल्ली सरकार को जोगे दिया दिल्ली सरकार आउ कि अर्थ लगे कि बर्तमान सबू बस को इलेक्ट्रिक व्हीकल करने बर्तमान गोटे प्रकार इनिशिएटिव नहीं गुजरात जो मेन मेन सहर रही अहमदाबाद कथा कहतु सूरत कथा कहतु इनिशिएटिव नवा आरंभ कले उत्तर प्रदेश सरकार इनिशिएटिव नवा आरंभ कले तेणु सब राज्य में इलेक्ट्रिक व्हीकल को किभली भाव अधिक रु अधिक प्रमोट केन्द्र सरकार लक्ष्य रही द्वितीय कथा हूँ देखिए बर्तमान सबू विश्व स्तर में बर्तमान जलवायु परिवर्तन समस्त गोटे बड़ चैलेंज उभाई एवं प्रधानमंत्री देखिए अनेक समय जी चुंटी कथा कहतु जापान गस्त कथा कहतु अमेरिका गस्त कथ कहतु सबू गस्त प्रधानमंत्री कार्बन डाइऑक्साइड को किभली भाव जलीय जो वायुमंडल रही किभली भाव ह्रास करतान फोकस कर आधार में बर्तमान पेट्रोलियम इथेनॉल मिश्रण प्रक्रिया को अधिक करेणु कौटना कौटी जलवायु परिवर्तन एवं वायु प्रदूषण अधिक मात्रा होेणु ताकू लक्ष्य रखी बर्तमान भारत सरकार इनिशिएटिव नवाई चाहते इलेक्ट्रिक व्हीकल को प्रमोट कराऊ एवं इलेक्ट्रिक व्हीकल देखिए खर्च बहुत कम रोचे जहाँ से रिपोर्ट में कहा जोटी 34 टंका 35 टंका खर्च होने को मेंटेन करने गोटे डीजेल बस जे से तुलन में बर्तमान ताठू बहुत कम रोचे खर्च इलेक्ट्रिक व्हीकल
एवं अनेक जगार चार्जिंग पॉइंट व्यवस्था कराऊ जो पेट्रोल पंप रे आपण डीजेल भरचोदि सेभली पेट्रोल पंप रे चार्जिंग पॉइंट व्यवस्था कराऊ विभिन्न राज्य में सेमिति इनिशिएटिव निगला रास्ता कड़े आपण बस को छिड़ा कर दुई चार घंटा मध्य चार्जिंग करेंगे किंवा जो बस टर्मिनाल गुड़िक रही बस स्टॉपेज गुड़िक रही सेठारे आप चार्जिंग करेंगे तेणु इलेक्ट्रिक व्हीकल आसवा द्वारा देखिए पल्यूशन कम हम ता नुहे जो मेंटेनेंस खर्च आपंकर खर्च हो मेंटेनेंस खर्च बंच गाड़ी अधिक दिन जो रोच लाइफ लाइफ गोटे गाड़ी थाए ता वृद्धि हे बर्तमान रिसर्च कौच तेनाली आधार में ये गोटे कहुपे गोटे निर्देशनामा कहुपे कि भाव राज्य परिवहन विभाग गुरुत्व सहित किभली भाव कार्यकारी करपेक्षा रु नो डाउट ये गोटे भल निर्देश और गुड इनिशिएटिव कहुपे चिन्मयी ओके तबे गगन कथा होची जे जदि वर्तमान प्रदूषण रोकिबा पई सरकार एभली पदक्षेप नेउछंती ताले केवल जे कहि परिबानी केवल गवर्नमेंट बस बा सिटी बस गुडी करबा जो राज्य परिवहन अंडर रे जतेक बस आसुची सेथिरु केवल जे ये अंगारकामळ बाहर सृष्टि होची बा अंगारकामळ निर्गत होची ये सब क्षेत्र रे बा जदि घरै बस गुडीक देखिबे सेथिरु मध्य डीजल बस गुडीक जो गुडीक अति पुरणा हे गेलानी ग्रामांचल रे देखिबे बस गुडीकर बा बस चलिबा फल जो भली धुआं से बाहर ये अत्यंत जदि केबे आपण अनुभव करिथिबे ये मध्य केबे ग्रहणीय नुहे से क्षेत्र रे याकू कार्यकारी करा जिवो ना नाही देख निश्चित भाव जितेबले अनेक गुड़े स्टेप निया जाए था तार अनेक गुड़े प्रभाव पड़ता है तो सरकार स्तर रे प्राइवेट स्तर रे आपन जे देखिए स्कार्पिंग पॉलिसी जितेबले भारत में लागू कराई और सड़क परिवहन मंत्रालय पक्षर स्कार्पिंग पॉलिसी अणाइला नितिन गडकरी अनेक जगार या गुरुत्वर सहित कथा होते सबू विभाग सहित गुरुत्व सहित इम्प्लीमेंटेशन कराई देखिए अनेक राज्य में अनेक गुड़े गाड़ी थी जोटा कि 15 वर्ष 20 वर्ष नुहे 30-40 वर्ष पर्यंत लोक व्यवहार करदे और गाड़ी गुड़िक सिफ्टेड कराला जमीक आप दिल्ली में 10 वर्ष चलला से गाड़ी ओडिशा पलाऊला से गाड़ी हरियाणा पलाऊला से गाड़ी उत्तराखंड पलाऊला से पुणी 10-15 वर्ष जा आराम से व्यवहार योग्य कर रिफिलिंग करार इंजिन कम करके किंतु या द्वारा कौन होता देखिए गाड़ी बिक्री उपये प्रभाव पड़ता द्वितीय कथा हूँ पल्यूशन होता तृतीय कथ हूँ एम्प्लॉयबिलिटी क्वेश्चन मार्क तैयार होता तेणु स्कार्पिंग पॉलिसी आसला परे अनेक प्रभाव पड़ी जो जो माने स्कार्पिंग पॉलिसी रे चेंजेस करुछंती टाइमलाइन पूर्वरु सेमानुकु मध्ये आर्थिक सहायता मिलुची जो माने परे जाउछंती सेमानुकु कोना कोठी जो लुहा बा जो जहार जो प्लास्टिक जो रेट रही से रेट अनुसार बिक्री करिया पड़ुछि तेणु स्कार्पिंग पॉलिसी गोटे भल इनिशिएटिव निया से समय से भाव में बर्तमान जो 10 वर्ष पुराणा गाड़ी रही तेणु ये गोटे गोटे कंपलसरी सब्जेक्ट है बर्तमान पर्यटन राज्य मानक कहुई यापर विचार करूँ आप इलेक्ट्रिक व्हीकल को प्रमोट करूँ जहाँ फल मेंटेनेंस खर्च कम हे पदक्षेप कितु कथित राज्य सरकार मैंने पालन करियम के लागू होची आगामी दिन में ही पूरा स्पष्ट हे गगन बहुत बहुत धन्यवाद आपंकर तमाम सूचना पर आम सहित बालेश्वर आम प्रतिनिधि संजय महालिक जोड़ी होती संजय मध्य बालेश्वर रही संजय कथा हो वर्तमान केन्द्र सरकार के जो निर्देश रही जो डीजेल गाड़ी गुड़िक 10 वर्षर अधिक समय धरी चलुची से संपूर्ण भाव में बंद करा जाऊ ए प्रदूषण रोकवाई जो कथा कहा जाऊँ जे इलेक्ट्रिक व्हीकल या सरकार कौटी ना कौटी व्यवहार करने निर्देश दौंट जदिओ इलेक्ट्रिक व्हीकल आप व्यवहार करते खर्च बहु मात्रा रे कम रहा देखो चिन्मयी जदि आप जानते जे बालेश्वर हूँ प्रदूषण सहर भितर राज्य भितर चतुर्थ नंबर में थी विगत दिन सर्वे रिपोर्ट रू जहाँ वर्तमान सूचना आसी जदि से ही तुलना देखिए ओडिशा कथा जी कहार विशेष भाव में बालेश्वर कथा कहे हजार हजार ईटा भाटी और विभिन्न प्रकार जो पुराणा गाड़ी गुड़िक रही कलकारखाना अनेक ये जो रही गोटे संस्था गुड़िक जो अंगारकाम गुड़िक निर्गत होगी जहाँ को लेकिन केन्द्र सरकार पूर्व जो विद्युत चालित जो जान गुड़िक अच्छी
ମଧ୍ୟରୁ ମଧ୍ୟ ଟିକସ ହ୍ରାସ କରୁଛନ୍ତି। କିଭଳି ଭାବେ ସାଧାରଣ ଲୋକେ ଏହାର ଉପକାର ପାଇପାରିବେ ଏବଂ ଯେଉଁ ଇଞ୍ଜିନ ତେଲ ଯେଉଁ ପେଟ୍ରୋଲ ଏବଂ ଡିଜେଲରେ ଯେଉଁ ଗାଡ଼ିଗୁଡ଼ିକ ରହିଛି ଟିକସ ରହିଛି ତା ତୁଳନାରେ ବିଦ୍ୟୁତ ଚଳିତ ଯେଉଁ ଚାଳିତ ଗାଡ଼ିଗୁଡ଼ିକ ରହିଛି ତା ତୁଳନାରେ କେନ୍ଦ୍ର ସରକାର ଟିକସ ମଧ୍ୟ ହ୍ରାସ କରିଛନ୍ତି। ତେବେ ଏହି ଘଟଣାକୁ ନେଇକି ଆମ ସହିତ ଅଛନ୍ତି ପରିବେଶବିତ ତଥା ସାମାଜିକ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗୌରାଙ୍ଗ ପାଣିଗ୍ରାହୀ ଅଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଯେଉଁ ପୁରୁଣା ଯେଉଁ ଡିଜେଲ ଚାଳିତ ଗାଡ଼ିଗୁଡ଼ିକ ରହିଛି ଯେଉଁଗୁଡ଼ିକ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି ତାକୁ ଆଜି ନିଷିଦ୍ଧା ଘୋଷଣା କରିଛନ୍ତି, ମାନେ ସେଗୁଡ଼ିକ ରାସ୍ତାରେ ଚାଲିପାରିବ ନାହିଁ। ତେବେ ଏହାକୁ ଆପଣ କେମିତିକା ଦେଖୁଛନ୍ତି? ନା, ପଲ୍ୟୁସନ୍ ପାଇଁ ଯେତେବେଳେ କରାଯିବ ନିଶ୍ଚୟ ସ୍ୱାଗତ ଯୋଗ୍ୟ କଥା, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁମାନେ ସାଧାରଣ ପରିବାର ଲୋକ, ଯେଉଁମାନେ ଯାନବାହନ ବା ଯିବା ଆସିବା ପାଇଁ ଗାଡ଼ି ଖଣ୍ଡିଏ କରିଛନ୍ତି 10 ବର୍ଷ 15 ବର୍ଷ ଭିତରେ, ଏ କରୋନା ମହାମାରୀ 2 ବର୍ଷ ଯାଇଛି, ଅନେକ ଲୋକଙ୍କ ରୋଜଗାର ଠପ୍ ହୋଇଯାଇଛି। ସରକାରୀ ସ୍ତରରେ ଏଇଗୁଡ଼ିକ ଗାଡ଼ିଗୁଡ଼ିକ ସବୁ ରିପ୍ଲେସ୍ କରାହେବ ବୋଲିକି କେନ୍ଦ୍ର ସରକାର କହିଛନ୍ତି? ନା, ଆଗ ସରକାର କରନ୍ତୁ, ସରକାରଙ୍କର ପଇସା ଅଛି କରିବେ। କିନ୍ତୁ ସାଧାରଣ ଲୋକ ଯିଏ ଗାଡ଼ି ଖଣ୍ଡିଏ ଚଢ଼ୁଛି ତାକୁ ଯଦି ବର୍ତ୍ତମାନ ଚାଲିବାର ସୁଯୋଗ ନ ଦିଆଯିବ, ସେ ଗାଡ଼ି ଖଣ୍ଡେ କେଉଁଠୁ ପାଇବ? କେବଳ ଡିଜେଲ ଗାଡ଼ି ଉପରେ ହିଁ ରହିତାଦେଶ ଜଣା ହେଇଛି। ନା, ଡିଜେଲ ହଉ ପରବର୍ତ୍ତୀ ଆପଣ ଦେଖନ୍ତୁ, କଳକାରଖାନାରେ ଯେଉଁ ଟ୍ରକ୍ ଗୁଡ଼ିକ ବ୍ୟବହାର ହେଉଥିଲା 10 ବର୍ଷ 15 ବର୍ଷ 20 ବର୍ଷ, ତା ଦେହରୁ ଯେଉଁ ଧୂଆଁ ବାହାରୁଥିଲା ଏବଂ ଯାହାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ସରକାର ସଚେତନ କରାନ୍ତି ଏବଂ ଅନେକ ପ୍ରକାର ସଚେତନତା କ୍ୟାମ୍ପ ମଧ୍ୟ କରାନ୍ତି, ଆଜି ସେଇଗୁଡ଼ିକ ଉପରେ ରହିତାଦେଶ ଦେଇଛି। ଆପଣ, ପଲ୍ୟୁସନ୍ ଗୋଟେ ଉତ୍କଟ ସମସ୍ୟା ହେଲାଣି ମଣିଷ ସମାଜ ପାଇଁ, ବର୍ତ୍ତମାନ ଗୋଟେ ଉତ୍କଟ ସମସ୍ୟା ହେଲାଣି ମଣିଷ ବଞ୍ଚିବ କେମିତି? ବର୍ତ୍ତମାନ ଅକ୍ସିଜେନ୍ ଏମିତି ସମୟ ଆସିବ, ଅକ୍ସିଜେନ୍ ଥଳି ଧରିକିରି ଲୋକମାନେ ବୁଲିବେ। ବର୍ତ୍ତମାନ ଯେତେବେଳେ ଗଛ ବ୍ୟାପକ ଭାବରେ କଟା ହେଉଛି, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କହୁଛି, ବାଲେଶ୍ୱର ସହରରେ ବିକାଶ ନାମରେ କେତେ ଗଛ କଟା ହେଇଗଲା। ଅନ୍ୟପକ୍ଷରେ ସରକାର ମଧ୍ୟ ବାଲିଆପାଳେ ପେଟ୍ରୋକେମିକାଲ କରୁଛନ୍ତି। ଗତକାଲି ଟିକେ ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ବ୍ରହ୍ମପୁରକୁ ଯିବା। ପୀତାମ୍ବର ନାହକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବର୍ତ୍ତମାନ ସରକାର ଏକ ନିଷ୍ପତ୍ତି ବା ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି ସମସ୍ତ ରାଜ୍ୟ ପରିବହନ ନିଗମକୁ, ଯେ ଯେତେ ସବୁ ଡିଜେଲ ଚାଳିତ ବସ୍ ଗୁଡ଼ିକ ରହିଛି 10 ବର୍ଷରୁ ଯଦି ଅଧିକ ସମୟ ହେଲାଣି ତାହେଲେ ସେଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯିବ। କିନ୍ତୁ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହାଯାଉଛି, ଅନ୍ତତଃ ରାଜ୍ୟରେ ଓଡ଼ିଶାରେ ଇଏ ଚିତ୍ର ଅନେକ ସମୟରେ ଦେଖିବା ପାଇଁ ମିଳେ ଯେ ଏଠି କେତେ ବିଦ୍ୟୁତ ସମସ୍ୟା ରହିଛି। ଆଉ ଯଦି ସରକାର ଇଏ ଷ୍ଟେପ୍କୁ ଆପଣାଉଛନ୍ତି ତାହେଲେ ବିଦ୍ୟୁତ ସମସ୍ୟାର ବା କେଉଁଠି ନା କେଉଁଠି ବିଦ୍ୟୁତ ସମସ୍ୟା ଯଦି ନ ଘଟିବ ତାହେଲେ ସଠିକ୍ ଭାବରେ ହୁଏତ ଏ ସବୁ କିଛି ନିୟମ ଲାଗୁ ହୋଇପାରିବ। କିନ୍ତୁ ଯଦି ବିଦ୍ୟୁତ ଯେଉଁଭଳି ବର୍ତ୍ତମାନ ସୁଦ୍ଧା ପାୱାର କଟ୍ ହେଉଛି ବା ବିଦ୍ୟୁତ ରହୁନି, ଯଦି ଏଭଳି ସ୍ଥିତି ଉପୁଜେ ତାହେଲେ କେମିତି ପରିବହନକୁ ବା ଯେଉଁ ଟ୍ରାନ୍ସପୋର୍ଟିଂ ରହିଛି ଇଏ ସବୁ ସୁରୁଖୁରୁରେ ହୋଇପାରିବ? ଚିନ୍ମୟ, ଦେଖନ୍ତୁ, ଆମେ ପଛକୁ ଫେରିବା, ଯେତେବେଳେ ଆମ ରାଜ୍ୟରେ ଦେଖିବା ପ୍ରାକୃତିକ ସମ୍ପଦ ଭରପୁର ରହିଛି, ଆଉ ସେହି କ୍ଷେତ୍ରରେ ମଧ୍ୟ ବିଦ୍ୟୁତର ଉତ୍ପାଦନ କ୍ଷମତା ଯଥେଷ୍ଟ ପରିମାଣରେ ଅଧିକ। ଏହା ରାଜ୍ୟ ସରକାରଙ୍କର ବିଭିନ୍ନ ଡାଟା କହୁଛି, ଆମେ ମଧ୍ୟ ପ୍ରତ୍ୟେକଟି ଜିଲ୍ଲା ସ୍ତରରେ ଦେଖୁଛେ, ବିଭିନ୍ନ ପାନୀୟ ଜଳ ପ୍ରକଳ୍ପରେ ଦେଖୁଛେ, ବିଦ୍ୟୁତ ସଂରକ୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥୀକରଣ ଦେଖୁଛେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଶକ୍ତି ଉତ୍ପାଦନ ହେଉଛି, ଶକ୍ତି କୁଆଡ଼େ ଯାଉଛି ଏବଂ ବିଦ୍ୟୁତ କାଟ ଘନ ଘନ ହେଉଛି, ଏ ଗୋଟେ ବଡ଼ ସମସ୍ୟା ପ୍ରାସଙ୍ଗିକତା ହେଉଛି। ଆଉ ଅନ୍ୟପଟେ ଏବେ ଯେମିତିକି ପଦକ୍ଷେପ ଆସୁଛି ଯେ କେନ୍ଦ୍ର ସରକାରଙ୍କର ଯେତେବେଳେ ଡିଜେଲ ଚାଳିତ ଯେଉଁ ବସ୍ ଗୁଡ଼ିକ ରହିଛି, ଯେହେତୁ ପୁରୁଣା ବସ୍ ରହୁଛି ସେମାନଙ୍କୁ ମେଣ୍ଟେନାନ୍ସ ମଧ୍ୟ ଦରକାର ପଡ଼ୁଛି ଏବଂ ପରିବେଶକୁ ବିଶେଷ ଭାବେ ସେମାନେ ଅଧିକରୁ ଅଧିକ ପ୍ରଭାବିତ କରିଥାନ୍ତି। ଏହି କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ସ ବସ୍ ଗୋଟିଏ ବଡ଼ ଅସ୍ତ୍ର ମଧ୍ୟ କହିପାରିବା ଆମ ସମସ୍ତଙ୍କ ପାଇଁ। ୟାକୁ ନେଇକି ହୁଏତ ଲୋକମାନେ ମଧ୍ୟ ସ୍ୱାଗତ କରିପାରନ୍ତି, କାହିଁକିନା ଆମ ମନ ମଧ୍ୟ କହୁଛି ଯେ ଇଲେକ୍ଟ୍ରୋନିକ୍ସ ବସ୍ ମଧ୍ୟ ଚାଲୁ। କିନ୍ତୁ ସେହି କ୍ଷେତ୍ରରେ ଦେଖାଯାଉଛି ଯେ ଆମ ରାଜ୍ୟ ଓଡ଼ିଶାରେ ଯେଉଁଠି ବିଦ୍ୟୁତ କାଟ ଘନ ଘନ ହେଉଛି ସେଇଠି କେମିତି ଇଲେକ୍ଟ୍ରୋନିକ୍ସ ବସ୍ ଚାଲିବ, ରାଜ୍ୟ ସରକାର ଏଥିପ୍ରତି କେମିତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗୋଟିଏ ନିଷ୍ପତ୍ତି ଯେ ଇଲେକ୍ଟ୍ରୋନିକ୍ସ ବସ୍ ଚାଲିବ, ଡିଜେଲ ଚାଳିତ ବସ୍କୁ ବନ୍ଦ କରାଯିବ, ଯେଉଁମାନେ ଦୀର୍ଘ ବର୍ଷ ଧରିକି ଡିଜେଲ ଚାଳିତ ବସ୍ ମଧ୍ୟ ଚଲେଇଛନ୍ତି, ଅନ୍ୟପଟେ ଆମ ରାଜ୍ୟରେ କେମିତି ସେଇ ବସ୍କୁ ରାଜ୍ୟ ସରକାର ଚଲେଇବ, ଆପଣ କେମିତି ଦେଖନ୍ତୁ? ଡିଜେଲ ଚାଳିତ ଗାଡ଼ି ଚାଲିବାଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଇଏ ପଲ୍ୟୁସନ୍ ରୋକିବ ଇଲେକ୍ଟ୍ରୋନିକ୍ସ ଗାଡ଼ି। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଆପଣ ଦେଖିବେ ବର୍ତ୍ତମାନ ଯେତିକି ତା'ର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ଦରକାର, ପ୍ରତ୍ୟେକ ଜାଗାରେ ଚାର୍ଜିଂ ପଏଣ୍ଟ ରହିବା ଦରକାର, ପ୍ରତ୍ୟେକ ଜାଗାରେ ଷ୍ଟପେଜ୍ ରହିବା ଦରକାର, ଏ ଦୁଇଟି ଯାକ ସଂସ୍ଥା କିଛି
ଡିଜେଲ ଚାଳିତ ଗାଡ଼ି ଏବଂ କିଛି ବିଦ୍ୟୁତ ଚାଳିତ ଗାଡ଼ି ଯଦି ଚାଲନ୍ତା ତାହେଲେ ଏଇଟା କିଛି କାଂଶରେ ସକ୍ଷମ ହୋଇପାରିଥାନ୍ତା। ଆପଣ କହିବା ଅନୁସାରେ ଆସ୍ତେ ଆସ୍ତେ କରିକି ଇଲେକ୍ଟ୍ରୋନିକ୍ସ କି ଆମେ କରିବା। ହଁ ହଁ, କାରଣ ସରକାର ଏକାଥର ସମସ୍ତ ଗାଡ଼ି ବନ୍ଦ କରିଦେଲେ ବି ଅସୁବିଧା ହେବ, ଆଉ ସରକାରଙ୍କ ପକ୍ଷରେ ସମ୍ଭବ ପରନ୍ତୁ ଏକା ସାଙ୍ଗରେ ହଜାର ହଜାର ଗାଡ଼ି କିଣିକିରି ଚଲାଇବା ପାଇଁ। ତେଣୁ ଉଭୟ ଗାଡ଼ି, କାରଣ ଆମେ ଯାକ ଦେଖୁଛେ ବର୍ତ୍ତମାନ ବିଦ୍ୟୁତର ସମସ୍ୟା, ଯଦିଓ ଓଡ଼ିଶାରେ ବିଦ୍ୟୁତର ଅଭାବ ନାହିଁ କିନ୍ତୁ କ'ଣ ହେଇଛି, ସରକାର କାହା ସାଙ୍ଗରେ କ'ଣ ଏମଓୟୁ ସାଇନ୍ କରିଛନ୍ତି, ଆମ ରାଜ୍ୟର ବିଦ୍ୟୁତ କାହାକୁ ବିକାଯାଇଛି ସେଇଟା ସରକାର ହିଁ ଜାଣିଛନ୍ତି। ତେଣୁ ଆଜି ଏଇ ଯେଉଁ ଖରାଦିନେ ଯେଉଁ ବିଦ୍ୟୁତ ସଙ୍କଟ ଆମେ ଦେଖିବାକୁ ପାଉଛେ, ଏଇଥିରେ ଆଉ ବିଦ୍ୟୁତ ଚାଳିତ ଗାଡ଼ି ଚଲାଇବେ କ'ଣ, କିଛି ଚାଲିବନି। କଥା ହେଉଛି ଯେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ନିଗମ ପରିବହନ ନିଗମ ଗୁଡ଼ିକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ସବୁ ସିଟି ବସ୍ ରହିଛି ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର କୌଣସି ନା କୌଣସି ପଦକ୍ଷେପ ନେବେ। ଆଉ ବାକି ଘରୋଇ ବସ୍ କଥା ଯଦିଓ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ କଥା ସାମ୍ନାକୁ ଆସିନାହିଁ, ପରବର୍ତ୍ତୀ ସମୟରେ ଆସିବି। ପୀତାମ୍ବର ମତରେ ଆମେ ଆଲୋଚନା କରୁଛେ ଅନଫିଟ୍ ବସ୍କୁ ନା, ଏ ବାବଦରେ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭିନ୍ନ ସହରର ପରିବେଶବିତ୍ମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ବାସ୍ତବିକ ଭାବରେ ଯଦି ଏଭଳି ସରକାର ପଦକ୍ଷେପ ନେଉଛନ୍ତି ତାହେଲେ ପ୍ରଦୂଷଣ ରୋକିବାରେ ଏହା କେତେ ସହାୟକ ହେବ ଏବଂ ଖାସ୍ କରି ଯାତାୟାତରେ କେତେ ବା ସରଳ ହୋଇପାରିବ ଯାତାୟାତ, ଏବଂ ଯଦି ଇଲେକ୍ଟ୍ରିକ୍ ଭେହିକଲ୍ ବ୍ୟବହାର କରାହେଉଛି ତାହେଲେ ଖର୍ଚ୍ଚ କେତେ କମ୍ ରହିବ, ଏ ବାବଦରେ ପୁଣି ଥରେ ରିଆକ୍ସନ୍ ନେବା ପାଇଁ ଆମେ ଯିବା ସଞ୍ଜୟ ମହାଳିକ ରହିଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି ହେଉଛି ଯେ ଯଦି ଇନଫ୍ରାଷ୍ଟ୍ରକ୍ଚର୍ ସଠିକ୍ ଭାବରେ ନ ହେଉଛି ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମସ୍ୟା ହୋଇକି ଠିଆ ହେବ। ନାଇଁ, ଯେଉଁ କଥା ଆପଣ କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର କଥା, କାରଣ ଏଇ ଦୃଷ୍ଟିକୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମଧ୍ୟ ବିଦ୍ୟୁତ ଚାଳିତ ଯେଉଁ ଯାନଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟରୁ ଅନେକ ଟିକସ ହ୍ରାସ କରିଛନ୍ତି, କିଭଳି ଭାବରେ ସାଧାରଣ ଲୋକେ ଏବଂ ଯେଉଁମାନେ ଘରୋଇ ବସ୍ ମାଲିକମାନେ ରହିଛନ୍ତି ସେମାନେ କିଭଳି ଭାବରେ ଏହାକୁ କିଣିପାରିବେ ଏବଂ ଜନସାଧାରଣ କିଭଳି ଭାବରେ ଏହା ସୁବିଧା ପାଇପାରିବେ, ଏହାକୁ ଧ୍ୟାନରେ ରଖିକି ହିଁ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି। ତେବେ ସେହି ବିଷୟରେ ହିଁ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ କି ଲୋକଙ୍କର ଅସୁବିଧା କିଛି ନ ହେଉ, ସେଥିପାଇଁ କେନ୍ଦ୍ର ସରକାର ଯେଉଁ ବିଦ୍ୟୁତ ଚାଳିତ ବସ୍ କୁହନ୍ତୁ, ଟ୍ରକ୍ କୁହନ୍ତୁ, କିମ୍ବା ମୋଟରସାଇକେଲ କୁହନ୍ତୁ, ଏଇଭଳି କାର୍ଗୁଡ଼ିକ ଯେଉଁ ରହିଛି ତା ଉପରୁ ଟିକସ ହ୍ରାସ କରିକି କିଭଳି ଭାବରେ ସାଧାରଣ ଲୋକେ ଏହା ଉପରେ ସାହାଯ୍ୟ ବା ଅଧିକ ସୁବିଧା ପାଇପାରିବେ ଏବଂ ପ୍ରଦୂଷଣ ଉପରେ ପଦକ୍ଷେପ ନିଆଯାଇପାରିବ, ଏହାକୁ ହିଁ ଦୃଷ୍ଟି ରଖିକି ସେ ଏହି ପଦକ୍ଷେପ ନେଇଛନ୍ତି। ତେବେ ଏହାକୁ ଆପଣ କେମିତି? ମୋର ଜଣେ ବନ୍ଧୁ 3 ମାସ ତଳେ ଗୋଟିଏ ଇଓ ବାଇକ୍ କିଣିଛନ୍ତି ଯେଉଁଟାକି ବ୍ୟାଟେରୀ ଚାଳିତ, 65,000 ଟଙ୍କା ଦେଇଛନ୍ତି, ତାଙ୍କୁ କ'ଣ 5,000 ଟଙ୍କା ସବସିଡ଼ି ଆକାରରେ ଫେରି ଆସିବ, 3 ମାସ ହେଲା ସେ ପାଇନାହାନ୍ତି, କିନ୍ତୁ ସେ 65,000 ଟଙ୍କା ଦେଇଦେଇଛନ୍ତି। ମୁଁ ମଧ୍ୟ 15 ବର୍ଷ ତଳେ ଯେତେବେଳେ ବାଲେଶ୍ୱରକୁ ଫାଷ୍ଟ ଇଓ ବାଇକ୍ ଆସିଥିଲା, ମୁଁ ମଧ୍ୟ ଇଓ ବାଇକ୍ ଗୋଟେ କିଣିଥିଲି, 5-7 ବର୍ଷ ମୁଁ ତାକୁ ଚଢ଼ିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା'ର ବ୍ୟାଟେରୀ ମିଳିଲା ନାହିଁ ଏବଂ ସେ ଏମିତି ଆମକୁ ଧୋକା ଦେଲା। ପ୍ରଥମେ 30-40 କିଲୋମିଟର ଚାଲିଲା, ତାପରେ ବ୍ୟାଟେରୀ ଫୁଲ୍ ଚାର୍ଜ କଲେ ବି 5 କିଲୋମିଟର 7 କିଲୋମିଟର ଚାଲିଲା। ପ୍ରଦୂଷଣ ରୋକିବାରେ ଏହା ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ତ ଆମେ କହିପାରିବା, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ହେଉଛି ନିଶ୍ଚୟ ଏଇଟାକୁ ସ୍ୱାଗତଯୋଗ୍ୟ, କିନ୍ତୁ ସେଥିପାଇଁ ସରକାର ମନେ କରନ୍ତୁ ବ୍ୟାଟେରୀ ଯେମିତି ପେଟ୍ରୋଲ ପମ୍ପ ସବୁ ଜାଗାରେ ଅଛି, ଆମର ପେଟ୍ରୋଲ ସରିଗଲେ ଆମେ ବ୍ୟାଟେରୀ ପକାଇ ଦେଉଛୁ, ସେମିତି ଏ ଯେଉଁ ବ୍ୟାଟେରୀ ଯେଉଁଠି ଛାଡ଼ିବ ତା'ର ମଧ୍ୟ ବ୍ୟବସ୍ଥା କରିବା ଦରକାର, ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ସବସିଡ଼ି ଏମିତି ଦେବ ଯେ ଲୋକମାନେ ଆଟ୍ରାକ୍ଟ ହେବେ। ମୁଁ କହୁଛି 65,000 ଟଙ୍କାରେ ସେ କିଣିଲେ 5,000 ଟଙ୍କା ସବସିଡ଼ି ପାଇବେ, 3 ମାସ ହେଲା ପାଇନାହାନ୍ତି, ଏ ଲାଭ କ'ଣ ଅଛି? ତେଣୁ ଏଥିରେ ନିଶ୍ଚୟ ଯଦି ସରକାର ସବସିଡ଼ି ଦେବାକୁ ଚାହୁଁଛନ୍ତି ଏବଂ ପଲ୍ୟୁସନ ମଣିଷ ସମାଜ ବଞ୍ଚିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଆ ଉପରେ ବିଧିବଦ୍ଧ ନିଷ୍ପତ୍ତି ନିଅନ୍ତୁ। ଆମର ତ ବାଲେଶ୍ୱର ଜଳ ସମସ୍ୟା, ଯଦି ଆପଣ ଦେଖିବେ ପେଟ୍ରୋଲ ବା ଡିଜେଲ ଚାଳିତ ଗାଡ଼ି ଗୁଡ଼ିକ ଏଗୁଡ଼ିକର କଷ୍ଟ ଅଫ ପ୍ରାଇସ୍ ମଧ୍ୟ ସେ ହିସାବରେ ବହୁତ ବଢ଼ିଗଲାଣି, ସେ ତୁଳନାରେ ଯଦି ଦେଖିବା ଇଲେକ୍ଟ୍ରିକ୍ ଭେହିକଲ ହୁଏତ କମ୍ ପଡ଼ୁଛି। ନାଇଁ ଦେଖନ୍ତୁ, ଯଦି ଆପଣ ପେଟ୍ରୋଲର ଗାଡ଼ି ବ୍ୟବହାର କରୁଛନ୍ତି ତାହେଲେ ଯେଉଁ ତୁଳନାରେ ବର୍ତ୍ତମାନ ଆପଣ ପେଟ୍ରୋଲ ପକାଉଛନ୍ତି ତାହା ତୁଳନାରେ ତ ଆପଣ ବିଦ୍ୟୁତ ଚାଳିତ ଗାଡ଼ି ବା ବାଇକ୍ ବ୍ୟବହାର କଲେ ଆପଣ ତ ଆହୁରି ସୁବିଧା ପାଇପାରିବେ, ଆପଣ ତ ଆହୁରି ଲାଭରେ ରହିପାରିବେ। ନା, ସେ ଆପଣ ଜାଣିଛନ୍ତି କି ନାହିଁ, ଗାଁ ଗଣ୍ଡାରେ 8-10 ଘଣ୍ଟା ଲାଇନ୍ ରହୁନାହିଁ, ରାତିରେ ଲାଇନ୍ ରହୁନାହିଁ। ମୁଁ ଗାଡ଼ି ଚଢ଼ିକିରି ଆସିଲି, ସନ୍ଧ୍ୟାରେ ଗାଡ଼ିଟା ଚାର୍ଜ କଲେ ଚାଲିବ,
କିନ୍ତୁ ସକାଳୁ ଦେଖିଲା ବେଳକୁ ଲାଇନ୍ ନଥିବ, ମୋ ଗାଡ଼ି ଚାର୍ଜ ହେଇପାରିବନି, ମୁଁ ଯେଉଁଠି ଗନ୍ତବ୍ୟ ସ୍ଥଳକୁ ଯିବା କଥା ଯାଇପାରିବିନି। ସବୁ ଇନଫ୍ରାଷ୍ଟ୍ରକ୍ଚର୍ ରହିବା ଦରକାର ଏବଂ ବ୍ୟାଟେରୀ ଯେଉଁଠି ମୋର ସରିଗଲା ଆଉ ଗୋଟେ ଚାର୍ଜର କ'ଣ ବ୍ୟବସ୍ଥା ରହିବା ଦରକାର, ଯେମିତି ପେଟ୍ରୋଲ ସରିଗଲେ ଡିଜେଲ ସରିଗଲେ ଆମେ ସେଠି ଯାଇକି। ଓକେ, ନିଶ୍ଚିତ ଭାବରେ ଯେଉଁ କଥା ଆମେ ପୂର୍ବରୁ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଆଉ ଖାସ କରି ବିଦ୍ୟୁତ ସମସ୍ୟା ଓଡ଼ିଶାରେ ଅନେକ ରହିଛି, ଏଥିପ୍ରତି ସରକାର ପ୍ରଥମେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଇନିସିଏଟିଭ ପଦକ୍ଷେପ ବା ନିର୍ଦ୍ଦେଶ ହୋଇଛି କେନ୍ଦ୍ର ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପରବର୍ତ୍ତୀ ସମୟରେ ଫେରିବି ସଞ୍ଜୟ ଆପଣଙ୍କ ପାଖକୁ, ରାଉରକେଲା ଯିବା। ସସ୍ମିତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସସ୍ମିତା, ରାଉରକେଲାରୁ କ'ଣ ଆସୁଛି, ଏନେଇକି ରିଆକ୍ସନ କ'ଣ ଆସୁଛି, କାରଣ ସରକାର ଯେଉଁ ଇନିସିଏଟିଭ ନେଇଛନ୍ତି ବର୍ତ୍ତମାନ ଯେ ସମସ୍ତ ଡିଜେଲ ଚାଳିତ ବସ୍ ଗୁଡ଼ିକୁ 10 ବର୍ଷ ପରେ ବନ୍ଦ କରାଯିବ। ଦେଖନ୍ତୁ ଚିନ୍ମୟୀ, ଯଦି ରାଉରକେଲା କଥା କହିବା, ରାଉରକେଲା ସହର ହେଉଛି ପ୍ରଦୂଷଣର ଏକ ବିରାଟ ବଡ଼ ସମସ୍ୟା। ଯଦି ପ୍ରଦୂଷିତ ସହର ଓଡ଼ିଶାର 7ଟି ସହର ମଧ୍ୟରୁ ରାଉରକେଲା ଅନ୍ୟତମ। ଯଦି କହିବା କଳକାରଖାନା ଏବଂ ଯେଉଁ ସହରରେ ଯେଉଁ ରାସ୍ତାଘାଟରେ ଉଡ଼ୁଥିବା ଧୂଳି ଧୂଆଁ ଏବଂ ମୁଖ୍ୟ ସମସ୍ୟା ରହୁଛି ଯେଉଁ 10 ବର୍ଷର ପୁରୁଣା ଗାଡ଼ି ବା ଯେଉଁଗୁଡ଼ିକ ପୁରୁଣା ଗାଡ଼ିଗୁଡ଼ିକ ଯେଉଁ ବିଷାକ୍ତ ଧୂଆଁ ବାହାରୁଛି ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ତେବେ କେନ୍ଦ୍ର ସରକାର ଏହାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ 10 ବର୍ଷର ପୁରୁଣା ଗାଡ଼ିଗୁଡ଼ିକ ସବୁ ବନ୍ଦ କରି ଯେଉଁ ହଟାଇବା ପାଇଁ ଏବଂ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରାଧାନ୍ୟ ଦେଇଛନ୍ତି। ଆମ ସହିତ ଅଛନ୍ତି କିଛି ବସ୍ ମାଲିକ ସଂଘର ଲୋକମାନେ, ସେମାନେ କଥା ହେବା କି କ'ଣ ରହିଛି ସାର୍, ଯେଉଁ କେନ୍ଦ୍ର ସରକାର ନେଇଛନ୍ତି କି ବଡ଼ ପଦକ୍ଷେପ ନେଇଛନ୍ତି କି 10 ବର୍ଷର ପୁରୁଣା ଗାଡ଼ିକୁ ହଟାଇବେ ଏବଂ ଇଲେକ୍ଟ୍ରିକ୍ ଗାଡ଼ିକୁ ଆଣିବେ, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା? ଦେଖନ୍ତୁ ଯେଉଁ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛି ତାଙ୍କୁ ଧନ୍ୟବାଦ ଦେବା କଥା, କିନ୍ତୁ ପ୍ରଦୂଷଣ ମୁକ୍ତ ତ ରାଉରକେଲା ସହର ପାଇଁ ନିହାତି ଆବଶ୍ୟକ, କଳକାରଖାନାରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଯେତେବେଳେ ବ୍ୟାଟେରୀ ଚାଳିତ ଯେଉଁ ଯାନ ଚଲେଇବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆଉ ସେଗୁଡ଼ିକ ଚାଲିବା ଠିକ୍ ଆବଶ୍ୟକ, କିନ୍ତୁ ଗରିବ ଲୋକମାନଙ୍କର 10-15 ବର୍ଷର ଯେଉଁ ସାଧାରଣ ସ୍କୁଟର ବା ପେଟ୍ରୋଲ ଚାଳିତ ଗାଡ଼ି ବା ଡିଜେଲ ଚାଳିତ ଅଟୋ ଫଟୋ ଚାଲୁଛି, ବିଲକୁଲ ସେମାନଙ୍କର ଯଦି ବନ୍ଦ କରାଯିବ, ଯେଉଁ ଦିଗକୁ ନେଇକି ଲୋକମାନେ ମଧ୍ୟ ବର୍ତ୍ତମାନ ଏହାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିବେ, କିନ୍ତୁ କଥା ହେଉଛି ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଏକ ବଡ଼ ନିଷ୍ପତ୍ତି ଇଏ ଏଥିପାଇଁ ଯେ ପ୍ରଦୂଷଣକୁ ବହୁ ମାତ୍ରାରେ ରୋକାଯାଇପାରିବ। ପରବର୍ତ୍ତୀ ସମୟରେ ସସ୍ମିତା ଫେରିବି, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ, ପରିବହନ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ନନ୍ଦ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ନନ୍ଦ, କଥା ହେଉଛି ଯେ ସରକାରଙ୍କର ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ସରକାର ପ୍ରାଥମିକ ଭାବରେ ଘୋଷଣା କରିଥିଲେ ଯେତେ ପରିବହନ ନିଗମ ଅଛି ସେମାନେ ଆଉ ପୁରୁଣା ଗାଡ଼ିକୁ ରଖିବେନି। ଆମ ଓଡ଼ିଶାର ଅବସ୍ଥା ବହୁତ ସଙ୍ଗୀନ, କାରଣ ଆମ ଓଡ଼ିଶାରେ ପରିବହନ ନିଗମ ବର୍ତ୍ତମାନ ପୁରାପୁରି ଟାଣୁ ପାଲଟି ଯାଇଛି, କାରଣ ପ୍ରତ୍ୟେକ ବର୍ଷ ଯେତିକି ବସ୍ କ୍ରୟ କରିବା କଥା ସେଭଳି ଭାବେ ବସ୍ କ୍ରୟ କରାଯାଏ। ଯଦି ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଏ ତାହେଲେ ବହୁ ସଂଖ୍ୟକ ନୂଆ ଗାଡ଼ି ଆସିବ, ଯାହାଫଳରେ କି ଯାତାୟାତର ସୁବିଧା ହବ। ଅଲଗା ରାଜ୍ୟର ପରିବହନ ସମସ୍ୟା, ଆମ ରାଜ୍ୟର ପରିବହନ ସମସ୍ୟା ବହୁତ ଭିନ୍ନ, କାରଣ ଏଠି ପ୍ରାଇଭେଟ ବସ୍ବାଲା ପୁରାପୁରି 7,000-10,000 ଗାଡ଼ି ତାଙ୍କର ଚାଲୁଥିଲା ବେଳେ ପରିବହନ ନିଗମର 300-400 ଗାଡ଼ି ଚାଲୁଛି, ଏବଂ ଏଇ ଯେ 300-400 ଗାଡ଼ି ଚାଲୁଛି 10 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଗାଡ଼ି ସେମାନଙ୍କ ସଂଖ୍ୟା 100-200 ହବ। ଯଦି ନିଷ୍ପତ୍ତି କାର୍ଯ୍ୟକାରୀ କରନ୍ତି ତାହେଲେ ନୂଆ ଗାଡ଼ି ଆସିବ, ଠିକଣା ଭାବେ ହେଇପାରିବ ଏବଂ ପ୍ରଦୂଷଣ ମୁକ୍ତ ବ୍ୟବସ୍ଥା ଯୋଉ କରାଯାଇଛି ସେ ବ୍ୟବସ୍ଥାକୁ ସାହାଯ୍ୟ ହବ, କାରଣ 2025 ପର୍ଯ୍ୟନ୍ତ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବର୍ତ୍ତମାନ ରିବେଟର ଘୋଷଣା କରିଛନ୍ତି ଏବଂ ରାଜ୍ୟ ସରକାର ବ୍ୟବସ୍ଥା କରିବା ଦରକାର ପରିବହନ ନିଗମ ପରେ ଯେଉଁଭଳି ଭାବରେ ଘୋଷଣା କରାଯାଇଥିଲା ପ୍ରାଇଭେଟ ବସ୍ କି ପର୍ଯ୍ୟାୟକ୍ରମେ ଡିଜେଲ ଚାଳିତ ବସ୍କୁ ରାସ୍ତାରୁ ହଟାଯିବ। ପ୍ରାଥମିକ ଅବସ୍ଥାରେ ଯଦି ପରିବହନ ନିଗମରେ ଏ କାର୍ଯ୍ୟକାରୀ ହୁଏ ବହୁ ସଂଖ୍ୟକ ନୂଆ ବସ୍ ଆସିବ ଏବଂ ନୂଆ ବସ୍ ଆସିବା ଫଳରେ ଗମନାଗମନରେ ସୁବିଧା ହବ, ଯେଉଁ ଅଞ୍ଚଳକୁ ବସ୍ ଯାଉନି ସେ ଅଞ୍ଚଳକୁ ବସ୍ ଯାଇପାରିବ ଏବଂ ଏହା ସହିତ ଆନୁଷଙ୍ଗିକ ଭିତ୍ତିଭୂମିର ବି ରାଜ୍ୟ ସରକାର ବ୍ୟବସ୍ଥା କରିବା ଦରକାର। କେନ୍ଦ୍ର ସରକାର ଶ୍ରୀଯୁକ୍ତ ନନ୍ଦ, କଥା ହେଉଛି ଯେ କିଛି ସମୟ ପୂର୍ବରୁ ଆମେ ମଧ୍ୟ କିଛି ଲୋକଙ୍କର ରିଆକ୍ସନ ନେଉଥିଲୁ, ସେମାନଙ୍କ କହିବା କଥା ଯଦି ଏଭଳି ପରିବେଶ ପ୍ରଦୂଷଣ ରୋକିବା ପାଇଁ ଯଦି ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଭେହିକଲ ପାଇଁ ସରକାର କହୁଛନ୍ତି ବା ଯଦି କୌଣସି ଲୋକ ତାର ସ୍କୁଟରଟିଏ ହଉ ଅଟୋଟିଏ ହଉ କୌଣସି ଗାଡ଼ିକୁ ସେ ବିକ୍ରି କରୁଛି, ଏଥିପାଇଁ ନିଶ୍ଚିନ୍ତ ଭାବରେ ତାକୁ ଗୋଟେ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିବ।
ଶୁଣନ୍ତୁ ବଡ ଧରଣର କ୍ଷତି ସହିବାକୁ ପଡିବ, କିନ୍ତୁ ଏପଟେ ନୂଆ ଗାଡିଟେ ନେଲେ ଆପଣଙ୍କର ରନ୍ଧନରେ ଖର୍ଚ୍ଚ କମିବ, ତା ଛଡା ଆପଣଙ୍କର ଟିକସରେ ରିହାତି ଅଛି ଏବଂ ସବସିଡି ଅଛି। ଆପଣ ଯୋଉ କ୍ଷତିଟା ସେପଟେ ସହିବେ, ଏପଟେ ନୂଆ ଗାଡି ନେଲେ ତାକୁ ଭରଣା କରିପାରିବେ। କାରଣ ଯେତେ ପଇସା ରେଟ୍ ହେଲାଣି ପେଟ୍ରୋଲ ଏବଂ ଡିଜେଲର, ନିଶ୍ଚିନ୍ତ ଭାବରେ। କିନ୍ତୁ କଥା ହଉଛି ସାର୍, ଯେ ବର୍ତ୍ତମାନ ଶ୍ରୀଯୁକ୍ତ ନନ୍ଦ, ଯେ ବର୍ତ୍ତମାନ ଯଦି ଇଲେକ୍ଟ୍ରିକ ଗାଡି ଆସୁଛି ଓଡ଼ିଶାରେ, ବିଦ୍ୟୁତ ସମସ୍ୟା କେତେ କଥା ଆପଣ ବି ଜାଣିଛନ୍ତି। ଶୁଣନ୍ତୁ, ମୁଖ୍ୟ କଥା ହଉଛି କଟକ ଭୁବନେଶ୍ୱରରେ ଚାର୍ଜିଂ ପଏଣ୍ଟ କରିବେ ବୋଲି ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ବିଭିନ୍ନ ପ୍ରକାର ଆରମ୍ଭ କରିଛନ୍ତି ବ୍ୟବସ୍ଥା। କିନ୍ତୁ ଏ ବ୍ୟବସ୍ଥା ଯେତେବେଳେ ସାରା ରାଜ୍ୟରେ ଲାଗୁ ହବ, ସେଥିପାଇଁ କି ଭିତ୍ତିଭୂମିର ବ୍ୟବସ୍ଥା କରିବା ଦରକାର। ରାଜ୍ୟ ସରକାର ବିଭିନ୍ନ ଜାଗାରେ ଭିତ୍ତିଭୂମିର ବ୍ୟବସ୍ଥା କରିବାକୁ ପଡିବ। ଓଏସ୍ଆର୍ଟିସି ଯେତେବେଳେ ନୂଆ ଇଲେକ୍ଟ୍ରିକ ବସ୍କୁ କିଣିବ, ସେ ବସ୍ କେମିତି ଚାର୍ଜ ହବ, କେମିତି ଚାର୍ଜ ହେଇକିରି ବିଭିନ୍ନ ଅଞ୍ଚଳକୁ ଯିବ, ସେଥିପାଇଁ କି ମଧ୍ୟ ବ୍ୟବସ୍ଥା କରିବା ଦରକାର। ବିଭିନ୍ନ ସହରାଞ୍ଚଳ ଏବଂ ଆପଣଙ୍କର ବ୍ଲକ ହେଡକ୍ୱାର୍ଟର ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଚାର୍ଜିଂ ପଏଣ୍ଟ କରିବାକୁ ପଡିବ, ଯୋଉଠି ଗାଡି ଚାର୍ଜ ହବ, ଲୋକମାନଙ୍କୁ ସଚେତନ କରିବାକୁ ପଡିବ, ଯୋଉଟା ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର କଟକ ଭୁବନେଶ୍ୱରକୁ ଛାଡିଦେଲେ କେତେଟା ଜାଗାରେ ଚାର୍ଜିଂ ପଏଣ୍ଟର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅଲଗା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜମା ଆରମ୍ଭ କରିନାହାନ୍ତି। ଶ୍ରୀଯୁକ୍ତ ନନ୍ଦ, ଖୁବ୍ ଶୀଘ୍ର ଆଶା କରିବା ସରକାର ଏ ଦିଗରେ ଲୋକଙ୍କୁ ସଚେତନ କରାନ୍ତୁ ଏବଂ ଇନଫ୍ରାଷ୍ଟ୍ରକ୍ଚର ବନାନ୍ତୁ, ଏବଂ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ କେନ୍ଦ୍ର ସରକାର ଦେଇଛନ୍ତି ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ ଯେ ଆମେ ପ୍ରଦୂଷଣକୁ ବହୁ ମାତ୍ରାରେ ରୋକିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପରିବହନ ଅଧିକାରୀ ଆମ ସହିତ ସୁବ୍ରତ ନନ୍ଦ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଆଲୋଚନା କରୁଥିଲେ। ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହୋଇଥିଲେ, ସେମାନଙ୍କ ସହିତ ଆଲୋଚନା କରୁଥିଲେ। ସମସ୍ତ ମତକୁ ଏଇଠି ରଖୁଛୁ, ନମସ୍କାର।